ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ପୋଖରୀରେ ମାଛ ଧରୁଛନ୍ତି ସମସ୍ତେ ଲୋକମାନେ ଏବଂ ଡଲିରେ ଆମେ ଗୋଟେ ମାଛ ବଞ୍ଚିକି ବହୁତ ସମୟ ରହିବା ପାଇଁ ରଖିଛୁ। ତେଣୁ ଆମର ଛୋଟ ଗାଁ ହେଲେ ମଧ୍ୟ ଏକତା ମନୋଭାବ ରଖି ପ୍ରତ୍ୟେକ ବନ୍ଧରେ ଆମେ କ'ଣ କରୁଛୁ, ପ୍ରତ୍ୟେକ ବର୍ଷ ମାଛ ଧରି ଆମେ ତାକୁ ଛାଡ଼ୁଛୁ ଏବଂ ତାକୁ ପୁଣି ଧରିକି ବିକ୍ରି କରୁଛୁ। ଏଇ ଆମ ଲୋକମାନେ କିଭଳି ଭାବରେ ଦେଖନ୍ତୁ, ଏଠି ମାଛ ଧରା ଚାଲିଛି ଏବଂ ଜାଲ ଟଣା ଯାଉଛି। ସେଥିରେ ମାଛ କିଛି ବଳଛନ୍ତି ଫଟିଯାଇଛି ଟିକେ ହେଲା। ଏଇ ଡଲି ଦେଖନ୍ତୁ ମାଛ କେମିତି ଭାବରେ ରଖୁଛୁ ଆମେ ଏଠି। ବହୁତ ସମୟ ରହିପାରିବ ଜୀବିତ ଭାବରେ ଡଲିରେ ମାଛ ଖାଇବୁ। ଦେଖନ୍ତୁ କେମିତି ଖେଳୁଛନ୍ତି ମାଛ। ଏଟା ବାଉଁଶରେ ତିଆରି ହେଇଛି, ବହୁତ ବଢ଼ିଆ। ସେଥିରେ ବହୁତ ସମୟ ମଧ୍ୟ ମାଛ ରହିପାରୁଛନ୍ତି। ଏଇ ଦେଖନ୍ତୁ ଆମର ଭାଇମାନେ କେମିତି ଜାଲ ବସେଇକି ଏପଟ ସେପଟ କରିକି ଟାଣୁଛନ୍ତି। ବହୁତ ବଢ଼ିଆ ଭାବରେ ମାଛ, ଭଲ ମାଛ ବଢ଼ିନାହାନ୍ତି ଏ ବର୍ଷ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ବଢ଼ିଛନ୍ତି। ଯେତିକି ହେଲା ବି ବହୁତ ଭଲ ହେଇଛି ବୋଲି ଆମେ ଭାବୁଛୁ। ଯେତିକି ଛାଡ଼ିଥିଲୁ ସେଇ ଅନୁସାରେ ମାଛ ବଢ଼ିନାହାନ୍ତି, କିନ୍ତୁ ମାଛ ସେ ଅନୁସାରେ ପାଇଛୁ। ମାଛ ଚାଷ ଏତେ ଲାଭଦାୟକ ବହୁତ ବଢ଼ିଆ। ଆଉ ମାଛ ଧରି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ବି କିଛି ଭଲ ମାଛ। ଏ ଡେକ୍ଚି ଯୋଡ଼ା ଆମ ଦେଖାଉଛନ୍ତି, ଡେକ୍ଚିରେ ଦେଖନ୍ତୁ ସେଥିରେ ଆମର ଭାଇ ଜଣେ ନେଉଛନ୍ତି ମାଛ ଧରିକି ଆସୁଛନ୍ତି। ସେ ଡଲିରେ ରଖୁଛନ୍ତି, ଦେଖନ୍ତୁ ଡଲିରେ ଛାଣିକି ପକାଉଛନ୍ତି। ସେଟା ଗୋଡ଼େଇକି ଆଣୁଛନ୍ତି। କେମିତି ଗାଁରେ ମାଛ ଧରା ଗୋଟେ ମଜା ଅଛି। ମାଛ ଧରିବା ଯେତିକି ବାହାରେ ବସିକି ଦେଖିବା ତାହାର ବେଶୀ ମଜା। ଆମେ ତ ଏଇ ବସିକି ଏଠି ମାଛ ଧରିବାର ମଜା ନେବୁ, ତା ସହିତ ମାଛ ନେଇକି ଭାଗ ଭିତରେ କିଛି ଖାଇବୁ। କେଜି 2 କେଜି ଯିଏ ବି ଯାହା ସମ୍ଭବ କିଣିକି ନେବୁ। ତେଣୁ